एकता ହିଁ ବଳ। ଥରେ ଖାଦ୍ୟ ସନ୍ଧାନରେ ଆକାଶରେ କପୋତମାନଙ୍କର ଏକ ଦଳ ଉଡ଼ୁଥିଲେ। ଯେତେବେଳେ ତଳେ ସବୁଜତା ଦୃଶ୍ୟମାନ ହେଉଥିଲା, ଖାଦ୍ୟ ପାଇବାର ଆଶା ଥିଲା। ଗୋଟିଏ କପୋତ ସଂକେତ ଦେଇ କହିଲା, ଆରେ ଦେଖ, ତଳେ ଏକ କ୍ଷେତରେ ବହୁତ ଶସ୍ୟ ବିଛା ଯାଇଛି। ଆମ ସମସ୍ତଙ୍କର ପେଟ ପୂର୍ଣ୍ଣ ହୋଇଯିବ। କପୋତମାନେ ସୂଚନା ପାଇବା ମାତ୍ରେ ସେମାନେ ଓହ୍ଲାଇ ଶସ୍ୟ ଉଠାଇବା ଆରମ୍ଭ କଲେ। ବାସ୍ତବରେ ସେହି ଶସ୍ୟ ପକ୍ଷୀମାନଙ୍କୁ ଧରିବା ପାଇଁ ଏକ ପକ୍ଷୀ ଶିକାରୀ ବିଛେଇଥିଲା। ତାଙ୍କର ଜାଲ ଗଛର ଶୀର୍ଷରେ ଥିଲା। କପୋତ ଦଳ ଶସ୍ୟ ଉଠାଇବା ଆରମ୍ଭ କରିବା ମାତ୍ରେ ଜାଲ ସେମାନଙ୍କ ଉପରେ ପଡ଼ିଗଲା। ସମସ୍ତ କପୋତ ଜାଲରେ ପଡ଼ିଗଲେ। ସେହି କପୋତମାନଙ୍କ ମଧ୍ୟରୁ ଜଣେ କହିଲା, ଓହୋ, ଏହା ଆମକୁ ଜାଲରେ ପକାଇବା ପାଇଁ ଏକ ଚାଲ ଥିଲା। ଭୋକ ଆମ ବୁଦ୍ଧି ଉପରେ ଏକ ପରଦା ପକାଇ ଦେଇଥିଲା। ଆମେ ଭାବିବା ଉଚିତ ଯେ ଏତେ ପରିମାଣର ଖାଦ୍ୟ ପଡ଼ିବାର କିଛି ନା କିଛି କାରଣ ଅଛି। ଦ୍ୱିତୀୟ କପୋତ କାନ୍ଦିବାକୁ ଲାଗିଲା ଏବଂ କହିଲା, ଆମ ସମସ୍ତଙ୍କୁ ହତ୍ୟା କରାଯିବ। ବାକି କପୋତମାନେ ଏହା ଶୁଣି ସାହସ ହରାଇଲେ। ଜଣେ ଜ୍ଞାନୀ କପୋତ କହିଲା, ଶୁଣ, ଜାଲ ଶକ୍ତିଶାଳୀ, ଠିକ୍ ଅଛି, କିନ୍ତୁ ଯଦି ଆମେ ସମସ୍ତେ ଶକ୍ତିକୁ ଏକତ୍ର କରିବା, ତେବେ ମୃତ୍ୟୁମୁଖରୁ ବଞ୍ଚିପାରିବା। ଯୁବକ କପୋତ କହିଲା, ତୁମେ କ'ଣ କହିବାକୁ ଚାହୁଁଛ, ତାହା ନିର୍ଦ୍ଦିଷ୍ଟ କରି କୁହ। ଜାଲ ଆମକୁ ବାନ୍ଧି ଦେଇଛି, ଶକ୍ତି କିପରି ଯୋଗ କରିବା? ଜ୍ଞାନୀ କପୋତ କହିଲା, ତୁମେ ସମସ୍ତେ ନିଜ ଥଣ୍ଟ ସହ ଜାଲ ଧର। ତାପରେ ଯେତେବେଳେ ମୁଁ ଫୁର୍ କହିବି, ବଳ ସହିତ ଏକତ୍ର ଉଡ଼। ସମସ୍ତେ ଏ କଥାରେ ରାଜି ହେଲେ। ଠିକ୍ ସେହି ସମୟରେ ଶିକାରୀ ଆଖି ଜାଲ ଉପରେ ପଡ଼ିଲା। କପୋତମାନେ ଜାଲରେ ପଡ଼ିଥିବା ଦେଖି ଶିକାରୀ ଏକ ବାଡ଼ିକୁ ହାତରେ ଧରି ଜାଲ ନିକଟକୁ ଦୌଡ଼ିଲା। ଶିକାରୀ ଜାଲଠାରୁ ଅଳ୍ପ ଦୂରରେ ଥିଲା। ଯେତେବେଳେ ଜ୍ଞାନୀ କପୋତ କହିଲା ଫୁର୍, ସେତେବେଳେ ସମସ୍ତ କପୋତମାନେ ବଳ ସହିତ ଏକତ୍ର ଉଡ଼ିଗଲେ। ପୂରା ଜାଲ ଆକାଶରେ ଉଡ଼ିଗଲା ଏବଂ ସମସ୍ତ କପୋତମାନେ ଜାଲ ସହିତ ଉଡ଼ିବା ଆରମ୍ଭ କଲେ। କପୋତମାନେ ଜାଲ ସହିତ ଉଡ଼ିବା ଦେଖି ଶିକାରୀ ଆଶ୍ଚର୍ଯ୍ୟ ହୋଇଗଲା। ଏହି ଗପରୁ ଆମେ କ'ଣ ଶିଖିଲେ? ଯେ ଏକତା ହିଁ ବଳ।